ସେଦିନ ନ୍ୟୁ ଇୟର୍ର ପୂର୍ବ ରାତି ନ୍ୟୁ ଇୟର୍କୁ ୱେଲକମ୍ କରିବା ପାଇଁ ଅଭିନାଶର ଫାର୍ମ ହାଉସ୍ରେ ଜୋରସୋରରେ ସେଲିବ୍ରେସନ୍ ଚାଲିଥାଏ। ରଙ୍ଗୀନ ଆଲୁଅ ସାଙ୍ଗକୁ ହାଇ ଭଲ୍ୟୁମ୍ର ଡିଜେ ସାଉଣ୍ଡ ପରିବେଶକୁ ମତୁଆଲା କରି ତୋଳୁଥାଏ। ଶ୍ୱେତା ଆସି ମୋତେ କହିଲା, ଡିମ୍ପି ଦେଇଯାଉ ନା କାହିଁକି, ତୋତେ ଆଜି ଡ୍ରିଙ୍କସ୍ କରିବାକୁ ହିଁ ପଡ଼ିବ। ଶ୍ୱେତା କଥାକୁ ସମର୍ଥନ ଜଣାଇ ବାକି ସାଙ୍ଗମାନେ ବି ବହୁତ ବାଧ୍ୟ କଲେ। କିନ୍ତୁ ମୁଁ ଆଗରୁ କେବେ ଡ୍ରିଙ୍କସ୍ କରିନଥିଲି। କିନ୍ତୁ ମୋର ସତ ବାରଣ ସତ୍ତ୍ୱେ ସେମାନେ ମୋତେ ଜୋର ଜବରଦସ୍ତି କରି ପିଆଇ ଦେଲେ। ରାତି 12 ବାଜିବାକୁ 1 ଘଣ୍ଟା ବାକି ଥାଏ। ସମସ୍ତେ ନିଜ ନିଜ ଦୁନିଆରେ ନାଚିବାରେ ତ ଆଉ କିଏ ଖାଇବାରେ ମସ୍ଗୁଲ ଥାନ୍ତି। କିନ୍ତୁ ଭିତରେ ଭିତରେ ମୁଁ ଘାଣ୍ଟି ହେଉଥାଏ। ମୋତେ ଗୋଟେ କେମିତି ଅଜବ ଅଜବ ଫିଲ୍ ହେଉଥାଏ। ମୁଁ ଡିଜେ ସାଉଣ୍ଡରୁ ନିଜକୁ ଦୂରେଇ ନେଇଗଲି ଫାର୍ମ ହାଉସ୍ ଠାରୁ ଦୂରରେ ଥିବା ସୁଇମିଂ ପୁଲ୍ ପାଖକୁ କିଛି ନିରୋଳା ସମୟ ଅତିବାହିତ କରିବା ପାଇଁ। ଦୂର ଆକାଶରେ ତାରାମାନଙ୍କ ମେଳରେ ମୁଁ ପୂର୍ଣ୍ଣିମାର ଜହ୍ନକୁ ନିରୁକୁଥିବା ସମୟରେ ମୋ ପିଠିରେ କାହାର ସ୍ପର୍ଶ ଅନୁଭବ କରିବାରୁ ମୁଁ ଟିକେ ଚମକି ପଡ଼ିଲି ଓ ପଛକୁ ବୁଲି ଚାହିଁଲି। ପଛକୁ ବୁଲି ଦେଖିଲି ତ ଗୋଟେ ମୋରି ବୟସର ଝିଅଟେ। ସେ ଝିଅଟି ମୋତେ କହିଲା, ହାଇ ମାଇସେଲ୍ଫ ନିଶା। ଫାର୍ମ ହାଉସ୍ରେ ଯେଉଁ ପାର୍ଟି ଚାଲିଛି ସେଇଠାକୁ ସାଙ୍ଗମାନଙ୍କ ସହିତ ଆସିଥିଲି। ମୋତେ ବେଶୀ କୋଳାହଳ ପସନ୍ଦ ନାହିଁ, ତେଣୁ ମୁଁ ଏଠାକୁ ଚାଲି ଆସିଲି। ଯାହା ହଉ ତୁମକୁ ଏଠି ମୁଁ ପାଇଗଲି, ଏବେ ଆଉ ବୋର୍ ହେବିନି ଆଟଲିଷ୍ଟ। ମୁଁ ବି ମନେ ମନେ ଖୁସି ହେଇଗଲି। ଭାବିଲି, ଯାହା ହଉ ଏ ନିର୍ଜନ ରାତିରେ କେହି ଜଣେ ତ ମିଳିଗଲା। ଆମ ଦୁଇ ଜଣଙ୍କ ଘର କଥା ଚାଲିଥାଏ, କଲେଜ ଫ୍ରେଣ୍ଡସ୍ ବୟଫ୍ରେଣ୍ଡ ସହ ବି ସବୁ କିଛି। ଏମିତିରେ ବି ଝିଅ ପିଲାଙ୍କ କଥା ଥରେ ଆରମ୍ଭ ହୋଇଗଲେ ତାହା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଯାଏ ବୋଲି କଥାରେ ଅଛି। କିନ୍ତୁ କଥା ମଝିରେ ନିଶା ମୋତେ ଗୋଟେ ଅଜବ ପ୍ରଶ୍ନଟି ପଚାରିଲା, ଡୁ ୟୁ ବିଲିଭ୍ ଇନ୍ ଗୋଷ୍ଟ? ତୁମେ ଭୂତ ଉପରେ ବିଶ୍ୱାସ କର କି? ସେ ଝିଅର କଥା ଶୁଣି ମୁଁ ହସିବାରେ ଲାଗିଲି। ସେ ଝିଅ ପୁଣି ଥରେ କହିଲା, ଆରେ ହସୁଛ କ'ଣ ଯେ? ମୁଁ ସିରିୟସଲି ପଚାରିଲି। ମୁଁ ଉତ୍ତର ଦେବାକୁ ହିଁ ଯାଉଥାଏ କି ଶ୍ୱେତା ଆସି ପଛପଟରୁ ମୋ ହାତ ଧରି ନେଇଗଲା ଓ କହିବାକୁ ଲାଗିଲା, ଆରେ ତୁ ଏତେ ବସିଛୁ, ତତେ ଆମେ କେତେବେଳେ ଖୋଜି ଆସିଲୁଣି। ହଉ ଛାଡ଼ ସେସବୁ କଥା, ଚାଲିଲୁ 12-15 ମିନିଟ୍ ବାକି ଅଛି, ସେଠି କେକ୍ କଟା ହବ, ତୁ ମିସ୍ କରିଯିବୁ ଯେ। ମୁଁ ଶ୍ୱେତାର ପାର୍ଟିକୁ ଯିବା କଥାରେ ସହମତି ପ୍ରକାଶ କରି ନିଶାକୁ ବି ଆମ ସହିତ ଯିବାକୁ କହିଲି। କିନ୍ତୁ ସେତେବେଳକୁ ନିଶା ସେଇଠି ନଥିଲା। ଶ୍ୱେତା କହିଲା, ଆରେ ତୁ ସେପଟେ କ'ଣ ଦେଖୁଛୁ, ତୁ ଚାଲୁ ମୋ ସହ ଆଗ। ମୁଁ ଶ୍ୱେତାକୁ କହିଲି, ଆରେ ଏଠି ନିଶା ଥିଲା, କୁଆଡ଼େ ଗଲା? କୋଉ ନିଶା? ଏଠି ତ କାହିଁ କେହି ବି ନାହାନ୍ତି। ଆରେ ନା ନା, ମୁଁ ଆସିଲା ବେଳେ ଯାହା ସହ କଥା ହଉଥିଲି କେହି ନିଶା ଫିସା ନାହାନ୍ତି। ମୋତେ ଲାଗୁଛି ତତେ ହିଁ ନିଶା ହେଇଯାଇଛି, ସେଇଥିପାଇଁ ଏମିତି ବାଉଳେଇ ହେଉଛୁ। ମୁଁ କିଛି ବୁଝିପାରୁନଥାଏ। ମୋ ହୃଦସ୍ପନ୍ଦନ ସ୍ୱାଭାବିକ ଠାରୁ ଅଧିକ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ଶ୍ୱେତା ଆଉ ମୁଁ ସେ ଫାର୍ମ ହାଉସ୍ଠାରୁ ସେଠାରୁ ଫେରିଗଲୁ। ବାହାର ପଟୁ ଆମ ଦୁଇ ଜଣଙ୍କ ଆସିବା ଦେଖି ଅବିନାଶ ଆମକୁ ପଚାରା, ଆରେ ତୁମେ ଦୁଇ ଜଣ ସେପଟୁ କୁଆଡ଼େ ଆସିଲ? ଆରେ ଏଇ ଡିମ୍ପି ମଦ ନିଶାରେ ଯାଇ ସୁଇମିଂ ପୁଲ୍ ପାଖରେ ବସିଥିଲା। ମୁଁ ତାକୁ ଖୋଜି ଖୋଜି ସେଠାରେ ପହଞ୍ଚିଗଲି, ସେଇଠୁ ହିଁ ଆସୁଛୁ। ଅବିନାଶ ଆଶ୍ଚର୍ଯ୍ୟ ଭାବେ ହୋଇ ନିଜ ହାତ ଘଣ୍ଟାକୁ ଦେଖି କହିଲା, ଓହ ମାଇ ଗଡ୍, ଥ୍ୟାଙ୍କ୍ସ ଟୁ ଗଡ୍ କି ତୁମେ ଦୁଇ ଜଣ ଠିକ୍ ଠାକ୍ ଅଛ। ରାତି 12ଟା ବାଜିବା ପୂର୍ବରୁ ହିଁ ସେଠାରୁ ଫେରି ଆସିଛ। କାଇଁ କ'ଣ ହେଲା କି? ରାତି 12ଟା ପରେ ସେଠାକୁ ଗଲେ କ'ଣ ହେବ? ଆରେ ତୁ ଜାଣିନୁ, 7 ବର୍ଷ ପରେ ଠିକ୍ ରାତି 12ଟା ବେଳେ ସେ ସୁଇମିଂ ପୁଲରେ ଗୋଟେ ଝିଅର ମୃତଦେହ ମିଳିଥିଲା ଏବଂ ଏହି ଘଟଣାର ଠିକ୍ 2 ବର୍ଷ ପରେ ଆଉ ଏକ ଝିଅ ସେଇ ରାତି 12ଟାରେ ସେଠି ପାଣିରେ ବୁଡ଼ି ମାରିଥିଲା। ଏ ଦୁଇ ଜଣଙ୍କ ମୃତ୍ୟୁର କାରଣ ଆତ୍ମହତ୍ୟା ଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। କିନ୍ତୁ ଏଠିକାର କିଛି ଲୋକ କୁହନ୍ତି ଏଠିକାର ରାତି 12ଟା ପରେ ପରେ ଅଦୃଶ୍ୟମାନଙ୍କର ସମାଗମ ହୋଇଥାଏ। ଯେ ରାତିଟା 12ଟା ପରେ ସୁଇମିଂ ପୁଲ୍ ପାଖକୁ ଯାଇଛି ସେ ଆଉ କେବେ ବି ଫେରେନି। ସେଥିପାଇଁ ତ ରାତି 12ଟା ପରେ ସେଠାକୁ ଯିବାକୁ ମନା। ଏ 3 ଜଣଙ୍କ କଥା ଚାଲିଥାଏ। ଠିକ୍ ଏହି ସମୟରେ ଆକାଶରେ ବାଣ ଫୁଟିବାକୁ ଲାଗିଲା, କାରଣ ସେତେବେଳକୁ ଠିକ୍ ରାତି 12ଟା ବାଜି ସାରିଥିଲା। I wish you all a very happy new year. ଭଗବାନ କରନ୍ତୁ ଏହି ବର୍ଷଟି ଆପଣମାନେ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ। ନମସ୍କାର, ଜୟ ଜଗନ୍ନାଥ।